ପୁଣି ଅଗ୍ନିର ପ୍ରକୋପରେ ଜଙ୍ଗଲ ଖୋର୍ଦ୍ଧା ଜିଲ୍ଲା ବରୁଣେଇ ପାହାଡ଼ ପାଦଦେଶରେ ଥିବା ଜଙ୍ଗଲରେ ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଖବର ପାଇ ଖୋର୍ଦ୍ଧା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛି। ତେବେ ନିଆଁ କେଉଁ କାରଣରୁ ଲାଗିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ପୁଣି ଅଗ୍ନିର ପ୍ରକୋପରେ ଜଙ୍ଗଲ ଦେଖାଦେଇଛି। ଖୋର୍ଦ୍ଧା ଜିଲ୍ଲା ବରୁଣେଇ ପାହାଡ଼ ପାଦଦେଶରେ ଥିବା ଜଙ୍ଗଲରେ ହୁତୁହୁତୁ ହୋଇ ନିଆଁ ଜଳୁଛି। ଖବର ପାଇ ଖୋର୍ଦ୍ଧା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତେବେ ନିଆଁ କେଉଁ କାରଣରୁ ଲାଗିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଖୋର୍ଦ୍ଧାରୁ ବିକ୍ରମ କେ ଯୋଡ଼ି ହୋଇଛନ୍ତି। ବିକ୍ରମ, ପୁରା ଘଟଣା କ'ଣ ରହିଛି, ନିଆଁ କେମିତି ଲାଗିଲା? ନିଶ୍ଚିତ ଭାବରେ ଚିନ୍ମୟ, ଆମେ କହିପାରିବା ନିଆଁ କିଭଳି ଲାଗିଲା କଣ ହେଲା। ବର୍ତ୍ତମାନ ମାନେ ଅଗ୍ନିଶମ ବିଭାଗ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ଜଙ୍ଗଲ ବିଭାଗ ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ନିଆଁ କିଭଳି ଲାଗିଲା, କେମିତି ଲାଗିଲା, କିଏ ଲଗେଇଲା ସେ ସମ୍ପର୍କରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ଯେତେବେଳେ ସ୍ଥାନୀୟ ଲୋକମାନେ ଦେଖିଲେ ଜଙ୍ଗଲରେ ନିଆଁ ଲାଗିଛି, ହୁତୁ ହୁତୁ ଏଇ ଜଙ୍ଗଲରେ ନିଆଁ ଜଳୁଛି, ସେ ସମ୍ପର୍କରେ ସ୍ଥାନୀୟ ଲୋକମାନେ ଯେତେବେଳେ ଖବର ଦେଲେ ଅଗ୍ନିଶମ ବାହିନୀକୁ ଏବଂ ଜଙ୍ଗଲ ବିଭାଗକୁ, ଜଙ୍ଗଲ ବିଭାଗ କର୍ମଚାରୀମାନେ ଯାଇକି ପହଞ୍ଚିଲେ ଏବଂ ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚିଲେ। ଯେହେତୁ ନିଆଁ ଘଟଣାସ୍ଥଳରେ ଯେତେବେଳେ ପହଞ୍ଚିକି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିନାହାନ୍ତି। ଯେହେତୁ ମାନେ ରାସ୍ତା ଠାରୁ, ଯୋଉ ବାଟମଙ୍ଗଳା ଠାରୁ ବରୁଣେଇକି ପାହାଡ଼କୁ ଯିବା ପାଇଁ ଯୋଉ ରାସ୍ତା ଅଛି, ସେ ରାସ୍ତାର ରାସ୍ତା ପାର୍ଶ୍ୱରେ ଥିବା ବରୁଣେଇ ପାଦଦେଶରେ ଥିବା ଜଙ୍ଗଲରେ ନିଆଁ ଲାଗିଛି। ଜଙ୍ଗଲଟା ବର୍ତ୍ତମାନ ହୁତୁ ହୁତୁ ହେଇ ଜଳୁଛି। ଜଙ୍ଗଲ ଭିତରକୁ ପ୍ରବେଶ କରିବା ପାଇଁ ଠିକ ଭାବରେ ପ୍ରବେଶ କରିପାରୁନାହାନ୍ତି, କାହିଁକି ନା ଗଛପତ୍ର ଅଛି, ବହୁତ ବାଧାବିଘ୍ନ ଅଛି, ଜଙ୍ଗଲ ଭିତରକୁ ଯାଇପାରୁନାହାନ୍ତି। ବାହାରୁ ରହିକି ଯେତିକି ପାଣି ସିଞ୍ଚନ କରୁଛନ୍ତି ସେତିକି ହିଁ ନିଆଁ ଯେତିକି ଲାଗେ ଏରିଆ ଲାଗିଛି, ସେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଲିଭେଇ ପାରୁନାହାନ୍ତି, କିନ୍ତୁ ଚେଷ୍ଟା ଜାରି ରଖିଛନ୍ତି ଆମେ କହିପାରିବା। କିନ୍ତୁ ଜଙ୍ଗଲ ବିଭାଗ ଏବଂ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ଘଟଣାସ୍ଥଳରେ ପହଞ୍ଚିକି ନିଆଁ ଉପରେ, ନିଆଁକୁ କିଭଳି ନିଜ ନିୟନ୍ତ୍ରଣକୁ ଆମେ ଆଣିପାରିବା, ଆଣିପାରିବେ ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିପାରୁନାହାନ୍ତି। ବିକ୍ରମ, ଯେଉଁ ଦୃଶ୍ୟ ଆମେ ଦେଖୁଛେ ଯେ ରାସ୍ତା ପାଖର ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳ ନୁହେଁ, କିଛି ପଛପଟୁ ଯେଉଁ ଅଞ୍ଚଳରୁ ନିଆଁ ଲାଗିଛି ସେଭଳି କିଛି ଦେଖାଯାଉଛି। ବାସ୍ତବିକ ଘଟଣା କ'ଣ, ରାସ୍ତା ପାଖରେ ବା ଯେଉଁପଟେ ଲୋକମାନେ ଯିବା ଆସିବା କରୁଛନ୍ତି ସେ ଅଞ୍ଚଳରେ, ନା ପଛପଟେ କ'ଣ ରହିଛି, ପଛପଟେ ଜଙ୍ଗଲ ଅଧିକ ରହିଛି ନା କ'ଣ, ଯେଉଁ ଚିତ୍ରଟା ଆସୁଛି ସମ୍ପୂର୍ଣ୍ଣ ସେ ଚିତ୍ରଟା ହୁଏତ ଜଣାପଡ଼ୁନି। ଯଦିଓ କିଛି ମାତ୍ରାରେ ଯଦି ନିଆଁ ଦେଖାଯାଉଛି, ସେ ନିଆଁର ଯେଉଁ ପଛଭାଗ ରହିଛି ସେ ଅଞ୍ଚଳଟି କ'ଣ ରହିଛି? ନିଶ୍ଚିତ ଭାବରେ ଆମେ ସେ କହିବା, ଏଇଟା ହଉଛି ବରୁଣେଇର ପାଦଦେଶର ମାନେ ପାହାଡର ତଳଟା, ଇଏ ହଉଛି ଯୋଉ ରାସ୍ତାଟା କି ବାଟମଙ୍ଗଳା ଠାରୁ ବରୁଣେଇ ପାହାଡକୁ ଯାଇଛି, ସେର ଯୋଉ ଡାହାଣ ପଟ ରାସ୍ତାଟା ଅଛି ସେଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଗହଳିଆ ଜଙ୍ଗଲ, ଜଙ୍ଗଲ ସୃଷ୍ଟି କରୁଛି। ସେ ଜଙ୍ଗଲ ଭିତରେ କିଏ ଗୋଟେ କୌଣସି ଦୁର୍ବୃତ୍ତ ବା ହୁଅନ୍ତୁ ବା କୌଣସି ଶିକାରୀ ହୁଅନ୍ତୁ, ଶିକାର କରିବା ଉଦ୍ଦେଶ୍ୟରେ ହଉ ନଚେତ ଅନ୍ୟ କୌଣସି କାରଣ ଥାଇପାରିବ, ନିଶ୍ଚିତ ଭାବରେ ବିକ୍ରମ ବର୍ତ୍ତମାନ ଏଥିପାଇଁ ସମସ୍ତଙ୍କର ବର୍ତ୍ତମାନ ଚିନ୍ତା ବଢ଼ାଉଛି ଯେ ରାଜ୍ୟର ଅନେକ ଜଙ୍ଗଲ ବର୍ତ୍ତମାନ ଯେଉଁଭଳି ଭାବରେ ଅଗ୍ନିର ପ୍ରକୋପରେ ରହିଛି ସେ କ୍ଷେତ୍ରକୁ ଯଦି ଦେଖିବା, ତାହେଲେ ପୁଣି ବରୁଣେଇ ପାହାଡ଼ ପାଦଦେଶରେ ଥିବା ଏ ଜଙ୍ଗଲ ଯେତେବେଳେ ନିଆଁ ଲାଗିଛି ସମସ୍ତଙ୍କ ମନରେ ଛନକା ଏବଂ ସମସ୍ତଙ୍କର ଚିନ୍ତା ବଢ଼ାଇବା ମଧ୍ୟ ସ୍ୱାଭାବିକ। କିନ୍ତୁ ଆଶା କରିବା ହୁଏତ ଖୁବ୍ ଶୀଘ୍ର ଅଗ୍ନିଶମ ବିଭାଗ ବା ଅଗ୍ନିଶମ ଟିମ୍ ଯେଉଁ ପହଞ୍ଚିଛନ୍ତି ସେମାନେ ନିଆଁକୁ ଆୟତ୍ତ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।